ମୁଁ ଜାଣିବାରେ ପ୍ରଫୁଲ୍ଲ ଭାଇ ତ ସେ କ'ଣ ଗୋଟେ ଷ୍ଟେଟମେଣ୍ଟ ଦେଲେ ମୁଁ ଦେଖୁଥିଲି ଟିଭିରେ, ଯେଉଁ ଫଳରେ କି ସେଇଟା ଦଳୀୟ ଶୃଙ୍ଖଳା ନୁହେଁ। ଗୋଟେ ଦଳରେ ଆମେ ଯଦି ଥିବା, ମୁଁ ଗୋଟେ ଦଳରେ ବିଜୁ ଜନତା ଦଳରେ ଅଛି, ଦଳରେ ଥାଇକିରି ଦଳ କ୍ଷତି ହେଲା ଭଳିଆ ଇଏ ଦେବା ବକ୍ତବ୍ୟ ଦେବା ଆଦୌ ଉଚିତ ନୁହେଁ। ଦଳରୁ ବାହାରିକି ବକ୍ତବ୍ୟ ଦେଲେ ସେଇଟା ଅଲଗା କଥା ମୋ ମତରେ। ତେଣୁକରି ସେ କଥା ହେଇଛି। ଆଉ ତ ଏମିତି ନିଶ୍ଚୟ ରାୟଗଡ଼ା କଥା ସେଟା ତାଙ୍କ ଭିତରେ ଯେଉଁଭଳି ଭାବରେ ଗୋଷ୍ଠୀ ବିବାଦର ପରିଣତି। ମୋର ବିଶ୍ୱାସ ଯେ ଭାସ୍କର ଭାଇ ତ ବହୁତ ପୁରୁଣା ଲୋକ, ନିଶ୍ଚିତ ଦିନେ ବି ତାଙ୍କୁ ଯଦି ଟିକେ ଆମ ନେତା ବୁଝାବୁଝି କଲେ ସେ ପୁଣି ଠିକ୍ ହବ। କିଛି ଏମିତି ସେ ତ କୁଆଡ଼େ କେଉଁ ଦଳକୁ ଯାଇନାହାନ୍ତି। ଆଉ ନେତାଙ୍କୁ ବରିଷ୍ଠଙ୍କୁ ବୁଝାସୁଝା କରାଯାଉନି, ସିଧା ଆକ୍ସନ, ଏ ବାର୍ତ୍ତା କ'ଣ ଦେବାକୁ ଚାହୁଁଛି ଦଳ? ନାଇଁ, ମୁଁ ତ ସେଦିନ ମଧ୍ୟ ଯାଇଥିଲି ଶଙ୍ଖ ଭବନରେ। ଆମର ଯେଉଁମାନେ ଅଛନ୍ତି, ମୁଁ ତ ସାର୍ଙ୍କୁ ମଧ୍ୟ ସାଙ୍ଗରେ ଆଲୋଚନା କରିପାରି ନାହିଁ। ଆସିଲେ ବୋଧେ କରିବି। ଏ ଦେହ ପା ଟିକେ ଖରାପ ହେଲା, ଭେଟ ହେଇନାହିଁ ବ୍ୟକ୍ତିଗତ। ତା ପୂର୍ବରୁ ମୁଁ ଆଲୋଚନା କରିଥିଲି, ଆଲୋଚନା କରିବୁ। ଏଇଟା କିଏ ଛୋଟିଆ ଛୋଟିଆ ଘଟଣାରେ କିଏ କ'ଣ କହିଲା କଲା ତାକୁ ନେଇକରି ଏମିତି ଆକ୍ସନଟା ମୋତେ ତ କାହିଁ ଉଚିତ ମୁଁ ମନେ କରୁନାହିଁ। ତାଙ୍କୁ ବୁଝାସୁଝା କରି ଦଳ ଭିତରେ ଯେଉଁ ବିଶୃଙ୍ଖଳା କଲେ, ଯେଉଁ ଶୃଙ୍ଖଳା କମିଟି ଦାୟିତ୍ୱ ଗୋଟେ ଦିଆହେଇଛି, ସେମାନଙ୍କ ହାତରୁ ଯାଇକି କାର୍ଯ୍ୟକ୍ରମ କଲେ ଭଲ ହେବ।